ଅସୀମ ଇଣ୍ଡିଆନ୍ ବଇକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା କେଉଁଝରରେ କେମିତି ପାଳିତ ହେଉଥିଲା କାଳୀ ପୂଜା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା କେଉଁଝରରେ ପାଳିତ ହୋଇଯାଇଥିବା କାଳୀ ପୂଜା। ତ ଦେଖନ୍ତୁ, ଯେଉଁଆଡ଼େ ଦେଖିଲେ ବି ତ ଆମର ଜନସମୁଦ୍ର ହିଁ ଦେଖାଯାଉଛି। ତ ଚାରିଆଡ଼େ ଦେଖନ୍ତୁ, ସବୁଆଡ଼େ ଯେକୌଣସି କୋଣ ଅନୁକୋଣ ଯାଆନ୍ତୁ, କାଳୀ ପଡ଼ିଆରେ ସବୁଆଡ଼େ ଲୋକ ହିଁ ଲୋକ। ତ ଆପଣ ଦେଖିପାରୁଥିବେ, ଏଠି ଆମର ଯାତ୍ରା ସେ ତାର କଳା ପ୍ରଦର୍ଶନ କରୁଛି। ଏଠି ତ ଲୋକମାନେ ସବୁଆଡ଼େ ପୁରା ଏନ୍ଜୟ କରୁଛନ୍ତି। ଏଇ କାଳୀ ପୂଜା ସାଧାରଣତଃ କେଉଁଝର ପାଇଁ ଗୋଟେ ଗୌରବ ଆଣିଦେଇଛି। ଏତେ ବଡ଼ ଧରଣର ଫେଷ୍ଟିଭାଲ ପାଖାପାଖି ଆଉ କେଉଁଝର ଡିଷ୍ଟ୍ରିକ୍ଟରେ କେଉଁଠି ବି ହୁଏ ନାହିଁ। ଯାହା ହଉ, କାଳୀ ପୂଜା ଏକ ସ୍ୱତନ୍ତ୍ର ପରିଚୟ ନେଇ ଆସିଛି। ଦେଖନ୍ତୁ, ଏଇ କାଳୀ ପୂଜା 1941 ମସିହାରେ ଆମ କେଉଁଝରରେ ଷ୍ଟାର୍ଟ ହେଇଥିଲା ଆଉ ସେଇଟା ଆଜି ପର୍ଯ୍ୟନ୍ତ ସକ୍ସେସଫୁଲି ଆଉ ପୁରା ଶୃଙ୍ଖଳାର ସହିତ ଏପର୍ଯ୍ୟନ୍ତ ଚାଲି ଆସିଛି। ତ ଦେଖନ୍ତୁ, ଏଠି ବହୁତ ସାରା ଲୋକ ଅଛନ୍ତି ଆଉ ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଛନ୍ତି। କୌଣସି ବିଶୃଙ୍ଖଳା ବି କାହିଁ ଦେଖାଯାଉନି। ବହୁତ ପିସଫୁଲ୍ ଏଠିକାର ଲୋକ। କେଉଁଝରର ଲୋକ ବହୁତ ପିସଫୁଲ୍। ଆଉ ଏଇ କାଳୀ ପୂଜାରେ ଦେଖନ୍ତୁ, ଆମ କେଉଁଝର ଲୋକଙ୍କର ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହୋଇଥାଏ। ଭାଇ ବନ୍ଧୁ, ବନ୍ଧୁ ବନ୍ଧୁ, ଯାହାକି ସମ୍ପର୍କର ସୂତାଖିଅରେ ମଜବୁତ ଭାବରେ ବାନ୍ଧି ଦେଇଥାଏ ଏଇ କାଳୀ ପୂଜା। କାରଣ ବହୁତ ଦୂର ଦୂରାନ୍ତରୁ ବନ୍ଧୁବାନ୍ଧବ ଆଉ ସମ୍ପର୍କୀୟମାନେ ସବୁ କାଳୀ ପୂଜା ଦେଖିବା ପାଇଁ କେଉଁଝର ଆସିଥାନ୍ତି। ତ ଦେଖନ୍ତୁ, କେମିତି ପାଳିତ ହୋଇଯାଇଛି ଆମର କେଉଁଝରରେ କାଳୀ ପୂଜା। ସବୁଆଡ଼େ ତ ପୁରା ଆଲୋକିତ ଝଲସୁଛି। ଏଠି ଆମର ଦୋଳି, ଆମର ସିଷ୍ଟର ମାନେ, ବ୍ରଦର୍ସ ମାନେ, ପୁରା ୟଙ୍ଗ ଜେନେରେସନ୍ ମାନେ ପୁରା ଏନ୍ଜୟ କରୁଛନ୍ତି। ଆଉ ଏଠି ଆମର ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି ଦେଖନ୍ତୁ। ଏଇ ସାଇଡ଼ରେ ଟୟ ଟ୍ରେନ୍ ଲାଗିଛି, ଦେଖିପାରୁଥିବେ ଆପଣମାନେ। ଟୟ ଟୟ ଟ୍ରେନ୍ ଅଛି, ଯେଉଁଥିକି ଛୁଆମାନେ ଖୁବ୍ ଆନନ୍ଦରେ ବସିକି ଟ୍ରେନ୍ର ମଜା ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ସବୁଆଡ଼େ ଜନସମାଗମ। ଟୟ ଟ୍ରେନ୍ ସାଇଡ଼ରେ ଆମର କଟକରୁ ଆସିଥିବା ପ୍ରସିଦ୍ଧ ଠୁଙ୍କା ପୁରୀ, କାଳିଆ ଚାଟ୍ ପୁରୀ, ସୁଦୂର ପୁରୀରୁ ଆମ କେଉଁଝରକୁ ଆସିଛନ୍ତି, ଯାହାକି ହାଇଜେନିକ୍ ଫୁଡ଼୍ ଦେବା ପାଇଁ, କେଉଁଝରକୁ ଯୋଗାଇ ଦେବା ପାଇଁ। ଆଉ ଗଣେଶ ଫାଷ୍ଟ ଫୁଡ଼୍ ଆସିଛି। ଏମିତି ବହୁତ ସାରା ଫୁଡ଼୍ ଆଉ ଭଲ ଭଲ ହାଇଜେନିକ୍ ଫୁଡ଼୍ ଯୋଗାଇ ଦେଉଛନ୍ତି ଆମର କାଳୀପଡ଼ିଆ ଦର୍ଶକ ମାନଙ୍କୁ। ଚାଲନ୍ତୁ, ଏବେ ଯିବା ଆମର ବିଶେଷ ଆକର୍ଷଣ ମତକା କୁଆଁ। କ'ଣ ସେଠି ଚାଲିଛି ଦେଖିବା, କ'ଣ ଖେଳ ପ୍ରଦର୍ଶନ କରୁଛନ୍ତି। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଯାଇଛି ମତକା କୁଆଁର ପାରଦର୍ଶିତା ଗେମ୍, ଯାହାକି ଚମତ୍କାର ଖେଳ ଦର୍ଶକମାନଙ୍କୁ ପ୍ରଦର୍ଶନ କରୁଛନ୍ତି ଜୀବନକୁ ବାଜି ଲଗେଇକି। ଏଇଠି ମୁଁ ଆପଣମାନଙ୍କୁ କହିଥିଲି ଥମ୍ବନେଲରେ ଯେ ଚମତ୍କାର ଖେଳ ଦେଖେଇ ଦୈନିକ ରୋଜଗାର କରୁଛନ୍ତି 5 ଲକ୍ଷ। ତ ଆପଣମାନେ ଦେଖିପାରୁଥିବେ କେତେ ଦର୍ଶକ ଅଛନ୍ତି। ତ ଗୋଟେ ବ୍ୟାଚ୍ରେ ଆରାଉଣ୍ଡ ଅଛନ୍ତି ଆମର ମିନିମମ୍ 250ରୁ 300। 50 ଟଙ୍କା ଟିକେଟ୍। ଆପଣମାନେ କାଲକୁଲେସନ୍ କରନ୍ତୁ କେତେ ହେଉଛି ଆଉ କେତେଟା ବ୍ୟାଚ୍ ସେ କରୁଛନ୍ତି। ଗୋଟେ ବ୍ୟାଚ୍ ହାର୍ଡ଼ଲି ଅତି ବେଶୀଟା 30 ମିନିଟ୍ ଖଣ୍ଡେ ଯାଉଥିବ। ତ ଏକ୍ଜାକ୍ଟଲି ତ କହୁନି। ଯାହା ହଉ, ସେ ଜୀବନକୁ ବାଜି ଲଗେଇକି ଆମକୁ ଖେଳ ପ୍ରଦର୍ଶନ କରୁଛନ୍ତି, ସେଇଟା ହିଁ ବଡ଼ କଥା। ଆଉ ଦେଖନ୍ତୁ, ବର୍ଷରେ ଥରେ ଆମ କେଉଁଝରକୁ ଆସୁଛି ଏଇ मौत का कुआँ का ଖେଳ। ଏନ୍ଜୟ କରନ୍ତୁ। ଦେଖନ୍ତୁ, ବିସର୍ଜନ ବେଳେ ଆମର କିଛି ଆକର୍ଷଣୀୟ ନୃତ୍ୟ ପ୍ରଦର୍ଶନ ହେଉଥିଲା। ଆପଣମାନେ ଦେଖିପାରୁଥିବେ ଯେ ଆମର ପୂର୍ବଜ ଥିଲେ ଯେଉଁ ମାଙ୍କଡ଼, ତାଙ୍କର ନୃତ୍ୟ ପ୍ରଦର୍ଶନ ହେଉଥିଲା। ଏଇଠି ଆମ ଭାଇମାନେ ପୁରା ଡେଇଁକି ପୁରା ମା କାଳୀଙ୍କ ବିଦାୟ ଦେଉଛନ୍ତି। ଚାଲନ୍ତୁ, ଦେଖନ୍ତୁ ଆମର କେତେ ରୋମାଞ୍ଚକର ହେଉଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thank you for watching. Please support me, subscribe my channel SCM Indian Boy.